ଶ୍ରୀ ଶ୍ରୀ ଦୁର୍ଗା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ନୂଆପଡ଼ା ଜୁହାର ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଲଖନପୁର ଗ୍ରାମ ପଞ୍ଚାୟତ ବାବେବିରା ନୂଆପଡ଼ାରେ ଦୁର୍ଗା ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବର ଆଜିର ଦ୍ୱିତୀୟ ଦିବସରେ ସନ୍ଧ୍ୟାରେ ପୂଜା ମଣ୍ଡପରେ ଆଳତି ହୋଇଛି। ଆଜି ଗୁରୁବାର ଦିନ ସକାଳେ 10 ବଜେ ମା ଦୁର୍ଗାଙ୍କର ଧାନ୍ୟାଭିଷେକ ହୋଇଛି। ତ ଆସୁନ୍ ଦେଖମା ଆଜି ସନ୍ଧ୍ୟାରେ ମା ଦୁର୍ଗାଙ୍କର ଆଳତି ସମୟର ଭିଡ଼ିଓ। ଏନ୍ତା ଯଦି ନୂଆ ନୂଆ ତାଜା ତାଜା ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ଆପଣମାନେ ଯଦି ଫେସବୁକ୍ ଦେଖୁଛନ୍ ବେଲେ ଆମର୍ ଫେସବୁକ୍ ପେଜ୍କେ ଫଲୋ କରୁନ୍। ଦୁର୍ଗା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପୂଜା ମଣ୍ଡପର ମୁଖ୍ୟ ପଣ୍ଡିତ ସୁରଜ କୁମାର ଦାସ, କ୍ଷୀରୋଦ ଦାସ, ସୌରଭ ଷଡ଼ଙ୍ଗୀ, ସଦାନନ୍ଦ ଦାସ, ମନୋଜ ଦାସ, ପ୍ରମୋଦ ମହାପାତ୍ର ଆଉ ଏଠି ମୁଖ୍ୟ କର୍ମକର୍ତ୍ତା ହେଲେ ଶ୍ୟାମ ସୁନ୍ଦର ସେଠ ଆଉ ତାଙ୍କର ଧର୍ମପତ୍ନୀ ମନୋଦରୀ ସେଠ, ଅକ୍ଷୟ ସ୍ୱାଇଁ ଆଉ ଉପମା ସ୍ୱାଇଁ, ଉଦ୍ଧବ ମିର୍ଦ୍ଧା, ନୀଲିମା ମିର୍ଦ୍ଧା, ଜୟକୁମାର ସ୍ୱାଇଁ, ହିମାଳୟ ସ୍ୱାଇଁ, ସୁବାସ ସେଠ, ସୁଷମା ସେଠ, ସୁବୋଧ ସ୍ୱାଇଁ, ସଂଯୁକ୍ତା ସ୍ୱାଇଁ, ସୁରେନ୍ଦ୍ର ମିର୍ଦ୍ଧା, ସୁଜାତା ମିର୍ଦ୍ଧା, ପ୍ରହଲାଦ ମିର୍ଦ୍ଧା, ଇଲାଚି ମିର୍ଦ୍ଧା, ନାରାୟଣ ସାହୁ, ବନିତା ସାହୁ, ରମେଶ ସାହୁ, ଅନୁପମା ସାହୁ। सब देवों में
¡Vamos!